ଆଗ ଅପେକ୍ଷାରେ ଆଗରୁ ତ ମୋଟେ କିଛି ସୁବିଧା ନଥିଲା ଆମ ଜିଲ୍ଲାରେ କୌଣସି ସ୍ପେଶାଲିଷ୍ଟ ନଥିଲେ ଗୋଟେ ହିସାବରେ ଜଣେ ଜଣେ ଥିଲେ ଯେଉଁ ଡିପାର୍ଟମେଣ୍ଟ ଥିଲେ ଜଣେ ଜଣେ ଥିଲେ ଏବେ ଅଛନ୍ତି ତଥାପି ବି ସଫିସିଏଣ୍ଟ ନାହାନ୍ତି ତେଣୁକରି ଆମକୁ ଆହୁରି ସ୍ପେଶାଲିଷ୍ଟ ଦରକାର ଏବଂ ଇକ୍ୟୁପମେଣ୍ଟସ ମଧ୍ୟ ଦରକାର ବହୁତ ଇକ୍ୟୁପମେଣ୍ଟସ ଆମର ସିଟି ସ୍କାନ୍ ନାହିଁ ଅଲଟ୍ରାସାଉଣ୍ଡ ସୁବିଧା ହେଇଗଲାଣି ଏକ୍ସରେ ସୁବିଧା ହେଇଗଲାଣି କିନ୍ତୁ ସିଟି ସ୍କାନ୍ ସୁବିଧା ନାହିଁ MRI ସୁବିଧା ନାହିଁ ତେଣୁକରି ଏଇସବୁ ଜିନିଷ ଗୁଡ଼ାକ ବି ଯଦି ଆଭେଲେବୁଲ ହେବ ତାହେଲେ ଆମେ ଆହୁରି କିଛି ଚିକିତ୍ସା ଯୋଗାଇ ଦେଇପାରିବା ରୋଗୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଆପଣ ନିଜ ଆଡ଼ୁ କିଛି ପ୍ରସ୍ତାବ ଯଦି ଆମେ କିଛି ଦିନ ଆଗରୁ ଦେଖିବା ଆମ ଜିଲ୍ଲା ଅନ୍ୟ ଜିଲ୍ଲା ଉପରେ ଡିପେଣ୍ଡେଣ୍ଟ ରହୁଥିଲା କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ଆଉ ନାହିଁ ବର୍ତ୍ତମାନ ଅନ୍ୟ ଜିଲ୍ଲା ପାଖପାଖ ଜିଲ୍ଲା ପାଖପାଖ ଜିଲ୍ଲା ମାନେ ହେଲା ଫୁଲବାଣୀ ଏପଟେ ଅନୁଗୁଳ ସେପଟେ ସମ୍ବଲପୁର ସାଇଡ଼ରୁ ରେଢ଼ାଖୋଲ ସାଇଡ଼ରୁ ଆମ ଆମ ଜିଲ୍ଲା ଉପରକୁ ଜିଲ୍ଲାକୁ ପେସେଣ୍ଟ ଆସୁଛନ୍ତି ତାର କାରଣ ହେଲା ଏଇଠି ଉତ୍ତମ ମାନର ଚିକିତ୍ସା ଦିଆ ହେଇପାରୁଛି ହେଲ୍ଥ କନେକ୍ଟ ସିଜନ୍ 2 କେବଳ ଅର୍ଗସ୍ ନ୍ୟୁଜ୍ରେ